ଜୟ ଜଗନ୍ନାଥ ସାଙ୍ଗମାନେ and good morning to all of you. ତ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି, ଠାକୁରଙ୍କ ପୂଜା କରିବି। ଦେନ୍ ହେଉଛି ମୁଁ ମୋର ବ୍ରେକଫାଷ୍ଟରେ ଆଜି ବ୍ଲାକ୍ କଫି ୱିଥ୍ ବଟର୍ ନେଉଛି। ଯେଉଁମାନେ ବି ମାନେ ଏକ୍ସରସାଇଜ୍ କରିପାରୁନାହାନ୍ତି, like for fatty liver and ଯାହା ବି କିଛି, ଲାଇକ୍ ଯେଉଁମାନେ ମାନେ ଫ୍ୟାଟ୍ ବର୍ନ କରିବା ପାଇଁ ଯେଉଁମାନେ ଏକ୍ସରସାଇଜ୍ କରିପାରୁନାହାନ୍ତି, ତ I think for them, I think black coffee butter is the most important thing and ଏଇଟା ବହୁତ ଇଫେକ୍ଟିଭ୍ ବି। ତ ମୁଁ ଭାବୁଛି ସେମାନେ ବି ଟ୍ରାଏ କରିବା କଥା। ତେଣୁ ମୁଁ ବି ଟ୍ରାଏ କରୁଛି, because ମୁଁ ଏକ୍ସରସାଇଜ୍ କରିପାରୁନି। ତେଣୁ ଏବେ ମୁଁ ଯିବି ତଳକୁ ଆଣ୍ଡ ମୁଁ ମୋ ରୁମ୍ରେ ଏବେ ଅଛି। ଏବେ ମୁଁ ତଳକୁ ଯାଇକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ରୋଷେଇର ପ୍ରିପାରେସନ୍ କରିବି। କ'ଣ ଟିଫିନ୍ ନେଇକି ଯିବି, ସବୁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗରମ ପାଣି ଟିକେ ନେଇଯାଇଛି। ତା ଦେହରେ ମୁଁ ଏଠି ବଟର୍ ପକାଉଛି। ଦେଖନ୍ତୁ, ମୁଁ ଏବେ କଫି ଆଡ଼୍ କରୁଛି। ଗୋଟେ ସାସେରେ ବି ହେଇଯିବ, ସେମିତି କିଛି ମାନେ ବହୁତ କଫି ଦରକାର ନାହିଁ। ଆଉ ମୁଁ ଦେଖନ୍ତୁ, ଏଠି ମୋର ବ୍ଲାକ୍ କଫି ଆଣ୍ଡ ବଟର୍ ନେଉଛି। ୟାର କିଛି ସମୟ, ଅଧଘଣ୍ଟା ଘଣ୍ଟାଏ ପରେ ମୋତେ ତ ଏବେ ଭୋକ ଲାଗିବନି। ଏଇଟା ପିଇଲେ ଟିକେ ସମୟ ଆପଣ ଲାଇକ୍ ଭୋକ ଆପଣଙ୍କୁ ହେବନି। ତାପରେ ମୁଁ ନେବି ଡ୍ରାଏ ଫ୍ରୁଟ୍ସ ନେବି। ଯଦି ମୋତେ ଆଉ ଟିକେ ଭୋକ ଲାଗେ, ଦେନ୍ ମୁଁ ରୁଟି ସହିତ ସବଜି କି କିଛି ବି ଆଡ଼୍ କରିପାରିବି। ତ ମୋତେ ଦେଖନ୍ତୁ, ଏବେ ଖାଇବାର ପ୍ରିପାରେସନ୍ କରିବାର ଥିଲା, ଯାହା ଟିଫିନ୍ ନେଇକି ଯିବି। ସେଥିପାଇଁ ଦେଖନ୍ତୁ, ମୁଁ ଶାଗ କରୁଛି, ଯେଉଁଥିପାଇଁ କି ଯାହା ସମସ୍ତେ ଯେମିତି କରନ୍ତି, ସେଇ ହିସାବରେ ହିଁ କରୁଛି। ଯେମିତି ଫୁଟଣ, ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଟିକେ ଭଲସେ ଭାଜି ଦେଉଛି। ତାପରେ ଏଥିରେ ମୁଁ ଜହ୍ନି, କଖାରୁ, ଆଳୁ ଟିକେ ଆଡ଼୍ କରୁଛି, ଯାହାଫଳରେ କି ଶାଗର ସ୍ୱାଦଟା ଆହୁରି ବଢ଼ିବ। ତାପରେ ଦେଖନ୍ତୁ, ମୁଁ ଏଠି ଶାଗକୁ ବି ଆଡ଼୍ କରିଦେଉଛି। ଆଉ ତାପରେ ତାକୁ ଗୋଟେ ପାତ୍ରରେ ତାକୁ ଭଲସେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଶାଗଟା ମୋର ଟିକେ ହାଲକା ସିଝିଯାଇଛି, କାହିଁକିନା ଶାଗ ବେଶୀ ସିଝିଲାରେ ଖାଇବାକୁ ଜମା ଭଲ ଲାଗେନି। ଦେନ୍ ତାପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ପୋଟଳ ଆଳୁ ଭଜାର ବି ପ୍ରିପାରେସନ୍ କରିଦେଲି। ଯେହେତୁ ଆଜି ଭଜା ଭଜି ଆଇଟମ୍ରେ ହିଁ ଆଜି ଆମେ ଚିନ୍ତା କରିଥିଲୁ କି ଦିନଟା କେମିତି, ଆମର ଲଞ୍ଚଟା କେମିତି ସମସ୍ତଙ୍କର ହେଇଯିବ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ପ୍ରିପାରେସନ୍ କରିଦେଇଛି ପୋଟଳ ଆଳୁ ଭଜା। ପିଆଜ ଯେମିତି ଦେବା କଥା, ପିଆଜ, ଲଙ୍କା ଏସବୁ ଦେଇକି, ଆଳୁ ପୋଟଳ ଦେଇକି ତାକୁ ଭଲସେ ଭାଜି ଦେଇଛି। ଦେନ୍ ମୁଁ ଲୁଣ, ହଳଦୀ ଏଥିରେ ଆଡ଼୍ କରିଦେଇଛି। ତାପରେ ଆଡ଼୍ କରିକି ତାକୁ ଭଲସେ ଟିକେ ଭାଜି ଦେଇଛି। ଦେନ୍ ତାପରେ ମୁଁ ଅଫିସ୍ ବାହାରିଛି। ଦେଖନ୍ତୁ, ମୁଁ ବ୍ଲାକ୍ କଫି ପିଇ ସାରିଲା ପରେ ମୁଁ ଏବେ ଅଫିସରେ ପହଞ୍ଚିଯାଇଛି। ଏବେ ମୋତେ ଟିକେ ଟିକେ ଭୋକ ଲାଗୁଛି ବୋଲି ଦେଖନ୍ତୁ, ମୁଁ ଆଲମଣ୍ଡ ଆଣ୍ଡ ଯେତିକ ସବୁ ସିଡ଼୍ସ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଆଜି ଲଞ୍ଚରେ ଆଣିଛି ଯାହା ସକାଳେ ରାନ୍ଧିଥିଲି, ପୋଟଳ ଆଳୁ ଭଜା, ଶାଗ ଭଜା, ଡାଲି ଆଉ ଭାତ, ତା ସହିତ ହେଉଛି ସାଲାଡ଼। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ଏବେ ଅଫିସ୍ ସରିଗଲା। ଆଜି ଟିକେ ଲେଟ୍ ହେଇଗଲା। ହାଲାକି ମୋର 5:30 ଭିତରେ କାମ ସରିଯାଏ, କିନ୍ତୁ ଆଜି 6:30 ପରେ ହେଲାଣି। ମୋର ଏବେ ହିଁ ଜଷ୍ଟ କାମ ସରିଲା। ତ ମୁଁ ଏବେ ଘରୁ ବାହାରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଫିସରୁ ଆସିଲା ପରେ କିଛି ସମୟ ରେଷ୍ଟ କରିକି ମୁଁ ଡିନରରେ ପ୍ରିପାରେସନ୍ରେ ଲାଗିଗଲି। ମାମାଙ୍କୁ ପଚାରିଲି କି ମାମା, ଆଜି ଡିନରରେ କ'ଣ ହେବ? ଦେନ୍ ମାମା କହିଲେ, ଯେଉଁ ଗଜାମୁଗ ଅଛି ସେଇଟାକୁ ଆଉ ଛଚିନ୍ଦ୍ରା ଯେତିକି ଅଛି, ଆଳୁ ପକାଇକି ତାକୁ ଆଜି ଭାଜେ। ମୁଁ କହିଲି, ଠିକ୍ ଅଛି ମାମା। ମୁଁ କହିଲି, ଦେନ୍ ତାହେଲେ ଆଉ କ'ଣ ହେବ? ମାମା କହିଲେ କି ଯେମିତି ଆମର ନର୍ମାଲ୍ ଡିନରରେ ଯେମିତି ଆମର ସନ୍ତୁଳାଟା ସବୁଦିନ ରହିଥାଏ, ସେମିତି ହିଁ ତୁ ସେଇଟାକୁ କରିବୁ। ତେଣୁ ମୁଁ ଆଜି ଦେଖନ୍ତୁ, ବଡ଼ି ପକାଇକି ସନ୍ତୁଳା ଏଠି ଛୁଙ୍କ ଦେଉଛି। ରସୁଣ ଆଉ ବଡ଼ି ପକାଇକି ସବୁ ତାକୁ ଭାଜିକି ତାକୁ ଛୁଙ୍କ ଦେଉଛି। ତାପରେ ଭଜା। ତ ତେଣୁ ଆଜି ଆମ ଡିନରରେ ରହିଲା ହେଉଛି ରୁଟି, ସନ୍ତୁଳା ଆଉ ଭଜା, ଯେଉଁଟାକି ବହୁତ ୟମି ଥିଲା। Good night.